କଥା କଥାରେ ଚୁକ୍ତି ହେବାକୁ ଲାଗିଲା। ମା ଲକ୍ଷ୍ମୀ କହିଲେ ମୁଁ ବଡ଼ ଏବଂ ଧର୍ମ କହିଲା ମୁଁ ବଡ଼। ଦୁହିଁଙ୍କ ମଧ୍ୟରେ ତର୍କ ବଢ଼ିଲା ଯୋଗୁଁ ତାପରେ ଲକ୍ଷ୍ମୀ କହିଲେ ଯେ ଆମେ ଭଗବାନ ଶିବଙ୍କ ନିକଟକୁ ଯାଇ ନିଷ୍ପତ୍ତି ନେବା ଉଚିତ। ତାପରେ ଧର୍ମ କହିଲା ଠିକ୍ ଅଛି। ଦୁହେଁ ଭଗବାନ ଶିବଙ୍କ ନିକଟକୁ ଗଲେ। ଭଗବାନ ଶିବ ଦୁହିଁଙ୍କୁ ଆସିଥିବା ଦେଖି କହିଲେ ମା ଲକ୍ଷ୍ମୀ ଧର୍ମ ମୁଁ ଆପଣ ଦୁହିଁଙ୍କୁ କ'ଣ ସେବା କରିପାରିବି? ଦୁହେଁ ପଚାରିଲେ ଯେ ହେ ପରମେଶ୍ୱର ମହାଦେବ ଆମ ମଧ୍ୟରୁ କିଏ ବଡ଼ ଧର୍ମ ବଡ଼ ନା ଲକ୍ଷ୍ମୀ? ଭଗବାନ ଶିବ ଭାବିବା ଆରମ୍ଭ କଲେ। ଯଦି ମୁଁ କହିବି ଧର୍ମ ବଡ଼ ତେବେ ଲକ୍ଷ୍ମୀ ମା ମୋତେ ଛାଡ଼ି ଚାଲିଯିବେ। ଆଉ ଯଦି ମୁଁ କହିବି ଯେ ମା ଲକ୍ଷ୍ମୀ ବଡ଼ ତେବେ ଧର୍ମ ମୋତେ ଛାଡ଼ି ଚାଲିଯିବ। ତାପରେ ଭଗବାନ ଶିବ ଏକ କୌଶଳ ବାହାର କରି କହିଲେ ଯେ ପୃଥିବୀ ଲୋକରେ ବିକ୍ରମାଦିତ୍ୟ ନାମକ ଜଣେ ରାଜା ଅଛନ୍ତି। ତୁମେ ତାଙ୍କ ପାଖକୁ ଯାଅ। ସେ ଜଣେ ନ୍ୟାୟପ୍ରିୟ ରାଜା ଅଟନ୍ତି। ସେ ରାଜା ମୋ ଠାରୁ ମଧ୍ୟ ଭଲ ନିଷ୍ପତ୍ତି ନେଇପାରିବେ। ଏହା ଶୁଣି ମା ଲକ୍ଷ୍ମୀ କହନ୍ତି ଠିକ୍ ଅଛି ଆମେ ତାଙ୍କ ପାଖକୁ ଯାଉଛୁ। ଏବେ ଧର୍ମ ଓ ମା ଲକ୍ଷ୍ମୀ ମହାରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଗଲେ। ଯେତେବେଳେ ମହାରାଜା ବିକ୍ରମାଦିତ୍ୟଙ୍କ ପାଖକୁ ସାମ୍ନାରେ ମା ଲକ୍ଷ୍ମୀ ଏବଂ ଧର୍ମକୁ ଦେଖନ୍ତି ସେ ତାଙ୍କୁ ହାତ ଯୋଡ଼ି ପଚାରନ୍ତି ମୁଁ ଆପଣଙ୍କର କ'ଣ ସେବା କରିପାରିବି? ତାପରେ ଧର୍ମ କହିଲା ରାଜା ଆପଣ ହିଁ ସ୍ଥିର କରନ୍ତୁ ମୁଁ ବଡ଼ ନା ମା ଲକ୍ଷ୍ମୀ? କାରଣ ଯଦି ଧର୍ମ ନାହିଁ ତାହେଲେ ମନୁଷ୍ୟର ବଞ୍ଚିବାର କୌଣସି ମହତ୍ତ୍ୱ ନାହିଁ। ଧର୍ମ ବିନା ମଣିଷ ଏକ ମୁହୂର୍ତ୍ତ ଦେହ ପରି। ଧର୍ମ ନଥିଲେ ମନୁଷ୍ୟର ଜୀବନରେ ସମ୍ପୂର୍ଣ୍ଣ ଶୂନ୍ୟତା ଥାଏ। ତାପରେ ମା ଲକ୍ଷ୍ମୀ କହନ୍ତି ହେ ରାଜା ଯଦି ଲକ୍ଷ୍ମୀ ଧନ ନ ରହେ ତାହେଲେ ମଣିଷର ଜୀବନ ନର୍କ ପାଲଟିଯାଏ। ତାକୁ ଦାରିଦ୍ର୍ୟରେ ବଞ୍ଚିବାକୁ ପଡ଼େ। ସେ ଗରିବ ହୋଇଯାଏ। ସେ ବହୁତ କଷ୍ଟ ସହିଥାଏ। ତାପରେ ରାଜା ବିକ୍ରମାଦିତ୍ୟ ଉଭୟଙ୍କୁ କହିଲେ ଠିକ୍ ଅଛି ମୁଁ ତୁମ ଦୁହିଁଙ୍କ କଥା ଭଲ ଭାବରେ ଶୁଣିଲି ଏବଂ ବୁଝିଲି। ସେତେବେଳେ ରାଜା ବିକ୍ରମାଦିତ୍ୟ ଭାବିଲେ ମହାଲକ୍ଷ୍ମୀଙ୍କୁ ଯଦି ମୁଁ କହିବି ଧର୍ମ ବଡ଼ ତେବେ ମା ଲକ୍ଷ୍ମୀ ମୋତେ ଛାଡ଼ିଯିବେ ଯେ ମୋ ଉପରେ କ୍ରୋଧିତ ହେବେ। ଯଦି ମୁଁ କହିବି ଲକ୍ଷ୍ମୀ ବଡ଼ ତେବେ ଧର୍ମ ମୋତେ ଛାଡ଼ିଯିବ କାରଣ ସେ ମୋ ଧର୍ମ ହିଁ ମୋ ପାଇଁ ସବୁକିଛି। ଶେଷରେ ମହାରାଜା ବିକ୍ରମାଦିତ୍ୟ ନିଷ୍ପତ୍ତି ନେଇ କହିଲେ ଯେ ଧର୍ମ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅର୍ଥଠାରୁ ଧର୍ମ ଅଧିକ। କାରଣ ଯଦି ଧର୍ମ ନାହିଁ ତେବେ ବଞ୍ଚିବାର କୌଣସି ମହତ୍ତ୍ୱ ନାହିଁ। ମଣିଷ ଜନିରେ ଜନ୍ମ ହେବାର କାରଣ ଲାଭ ନାହିଁ। ପଇସା ନଥିଲେ ବି ମଣିଷ ବଞ୍ଚିପାରେ। ଦାରିଦ୍ର୍ୟରେ ବଞ୍ଚିପାରିବ। ପଇସା ନଥିଲେ ବି ମଣିଷ ଶୁଖିଲା କିଛି ଖାଇ ବଞ୍ଚିପାରିବ। କିନ୍ତୁ ଧର୍ମ ନଥିଲେ ବ୍ୟକ୍ତିର ଜୀବନରେ କୌଣସି ମହତ୍ତ୍ୱ ନାହିଁ। ମୋ ପାଇଁ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ ମତରେ ଧର୍ମ ହିଁ ବଡ଼। ରାଜା ବିକ୍ରମାଦିତ୍ୟଙ୍କ କଥା ଶୁଣି ମା ଲକ୍ଷ୍ମୀ ଖୁବ୍ କ୍ରୋଧିତ ହୋଇ କହିଲେ ରାଜା ତୁମେ ନିଜ ପାଇଁ ବହୁତ ଗର୍ବିତ। ତୁମେ ମୋତେ ଅସମ୍ମାନ କରିଛ। ତୁମେ ଧର୍ମ ବାଛିଛ ତେଣୁ ମୁଁ ତୁମଠାରୁ ଦୂରେଇ ଯାଇଛି। ଏହା କହି ମା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ମହାରାଜା ବିକ୍ରମାଦିତ୍ୟଙ୍କ ସହ ଏବେ ଧର୍ମ ଆସିଯାଇଛି। ଅଳ୍ପ ସମୟ ମଧ୍ୟରେ ରାଜା ବିକ୍ରମାଦିତ୍ୟ ଅତ୍ୟନ୍ତ ଗରିବ ହୋଇଯାଇଥିଲେ। କିନ୍ତୁ ତାଙ୍କ ପାଖରେ ଗୋଟିଏ ଘୋଡ଼ା ଓ ଖଣ୍ଡା ବାକି ଥିଲା। ଏହା ରାଜା ବିକ୍ରମାଦିତ୍ୟ ଭାବିଲେ ଯେ ମୋର ଏହିଠାରେ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ। ସେଥିପାଇଁ ମୁଁ ଏଠାରୁ ଆଗକୁ ଚଢ଼ି ଖଣ୍ଡା ଧରି ଆଗକୁ ବଢ଼ିଗଲେ। ବାଟରେ ତାଙ୍କ ମନକୁ ଆସିଲା ଯେ ମୋ ଭଉଣୀ ଘର ବାଟରେ ପଡ଼ୁଛି ଏବଂ ମୋତେ ବହୁତ ଭୋକ ଲାଗୁଛି ଏବଂ ମୋତେ ବିଶ୍ରାମ ମଧ୍ୟ ଦରକାର। ତେଣୁ ସେ ଭାବିଲେ ଯେ ମୁଁ ମୋ ଭଉଣୀ ଘରକୁ ଯାଇ କିଛି ଖାଇ ଏବଂ ବିଶ୍ରାମ ନେଇ ତାପରେ ଆଗକୁ ବଢ଼ିଯିବି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କର ଭଉଣୀର ମହଲରେ ପହଞ୍ଚିଲେ ସେହି ମହଲର ସୁରକ୍ଷାକର୍ମୀ ଏବଂ ସୈନିକମାନେ ବିକ୍ରମାଦିତ୍ୟଙ୍କ ଭଉଣୀଙ୍କ ପାଖକୁ ଯାଇ କୁହନ୍ତି ଯେ ତୁମ ଭାଇ ତୁମକୁ ଭେଟିବାକୁ ଆସିଛନ୍ତି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ପଚାରିଲେ ମୋ ଭାଇ କେଉଁ ଅବସ୍ଥାରେ ଆସିଛନ୍ତି? ସେହି ସୈନିକମାନେ କହିଲେ ହେ ମହାରାଣୀ ତୁମର ଭାଇ ଘୋଡ଼ା ଉପରେ ବସି ଆସିଛନ୍ତି ଏବଂ ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ତାଙ୍କର ପୋଷାକ ମଇଳା ହୋଇଯାଇଛି ଏବଂ ଚିରିଯାଇଛି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ କହିଲେ ଆପଣମାନେ ତାଙ୍କୁ ଘୋଡ଼ଶାଳରେ ହିଁ ରହିବାକୁ କୁହନ୍ତୁ। ତାଙ୍କ ବସିବା ଓ
ଓ ବିଶ୍ରାମ ନେବାର ବ୍ୟବସ୍ଥା କରନ୍ତୁ। ମୁଁ ଟିକେ ପରେ ଆସୁଛି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀରେ ରାଜ୍ୟ ଭିତରେ ପହଞ୍ଚିଲେ, ଦରବାରୀ ଏବଂ ସୈନିକମାନେ ତାଙ୍କୁ ସେହି ଘୋଡ଼ାଶାଳରେ ରହିବାକୁ କହିଲେ, ଯେଉଁଠାରେ ଘୋଡ଼ା ରହିବାର ବ୍ୟବସ୍ଥା ଅଛି। ଏହା ଦେଖିବା ପରେ ବି ସେ କିଛି ବି କୁହନ୍ତି ନାହିଁ, ଚୁପଚାପ ବସି ନିଜ ଭଉଣୀ ଆସିବାକୁ ଅପେକ୍ଷା କରନ୍ତି। ଯେତେବେଳେ ତାଙ୍କ ଭଉଣୀ ତାଙ୍କ ପାଖକୁ ଆସନ୍ତି, ସେ ତାଙ୍କ ଖାଇବା ପାଇଁ ଏକ ଶୁଖିଲା ରୁଟି ଆଣି ଦିଅନ୍ତି। ଏହା ଦେଖି ମହାରାଜା ବିକ୍ରମାଦିତ୍ୟଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ତଥାପି ସେ କିଛି କହିଲେ ନାହିଁ। ଭଉଣୀ, ତୁମେ ରୁଟି ଆଣିଛ, କିନ୍ତୁ ପାଣି ଆଣିନ? ମୋତେ ଶୋଷ ହେଉଛି। ବିକ୍ରମାଦିତ୍ୟଙ୍କ ଭଉଣୀ ପାଣି ଆଣିବାକୁ ଯାଆନ୍ତି ଏବଂ ରାଜା ସେହି ରୁଟିକୁ ମାଟି ଭିତରେ ଖୋଳି ସେଥିରେ ରଖି କୁହନ୍ତି, ମୋ ପୃଥିବୀ, ଏହାକୁ ଏମିତି ସୁରକ୍ଷିତ ରଖ। ମୁଁ ପୁଣି ଥରେ ଆସି ତୁମକୁ ଏହି ରୁଟି ମାଗିବି, ତାପରେ ତୁମେ ମୋତେ ଦେବ। ମା ପୃଥିବୀ ସେହି ରୁଟିକୁ ନିଜ ଭିତରେ ସମାହିତ କରିନେଲେ। ତାପରେ ରାଜା ବିକ୍ରମାଦିତ୍ୟ କାହାକୁ ନ କହି ଚୁପଚାପ ସେଠାରୁ ଚାଲିଯାଆନ୍ତି। ତାପରେ ବିକ୍ରମାଦିତ୍ୟ ତାଙ୍କ ବନ୍ଧୁଙ୍କ ଘର ପାଖରେ ପହଞ୍ଚିଲେ। ସେ ଭାବିଲେ ଯେ ଏହା ମୋର ଅତ୍ୟନ୍ତ ପ୍ରିୟ ଏବଂ ଅତି ଘନିଷ୍ଠ ବନ୍ଧୁ। ମୁଁ ତାଙ୍କ ପାଖକୁ ଯିବି। ମୁଁ ତାଙ୍କ ପାଖରେ କିଛି ଖାଇବା ପାଇଁ ବିଶ୍ରାମ ନେବି। ବିକ୍ରମାଦିତ୍ୟଙ୍କ ବନ୍ଧୁ ଦେଖିଲେ ଯେ ମୋର ବନ୍ଧୁ ଆସିଛନ୍ତି, ତେଣୁ ସେ ବିକ୍ରମାଦିତ୍ୟଙ୍କୁ ସ୍ୱାଗତ କରିଥିଲେ। ସେ ତାଙ୍କୁ ଭୋଜନ କରିବାକୁ କହିଲେ। ରାଜା ବିକ୍ରମାଦିତ୍ୟ ଯେଉଁ ସ୍ଥାନରେ ଖାଇବାକୁ ବସିଲେ, ସେହି ସ୍ଥାନରେ ଏକ ଖୁଣ୍ଟି ଥିଲା। ଖୁଣ୍ଟି ଉପରେ ଏକ ହୀରା ଜଡ଼ିତ ହାର ଝୁଲୁଥିଲା। ରାଜା ବିକ୍ରମାଦିତ୍ୟ ଖାଦ୍ୟକୁ ପ୍ରଥମ ଥର ପାଟିକୁ ଖାଇବାକୁ ନେବା ମାତ୍ରେ ସେହି ଖୁଣ୍ଟି ସେହି ହୀରାର ହାରକୁ ନିଜ ଭିତରକୁ ନେବା ଆରମ୍ଭ କରିଦେଲା। ଅର୍ଥାତ୍ ସେହି ଖୁଣ୍ଟିଟି ହୀରାର ହାରକୁ ଧୀରେ ଧୀରେ ଗିଳିବା ଆରମ୍ଭ କରିଲା। ଏହା ଦେଖି ରାଜା ବିକ୍ରମାଦିତ୍ୟ ବୁଝିଗଲେ ଯେ ଏହା କେବଳ ମା ଲକ୍ଷ୍ମୀଙ୍କ କ୍ରୋଧର କାରଣରୁ ଘଟୁଛି। ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ଏସବୁ ଭାବିବା ସମୟରେ ଯେତେବେଳେ ସେ ପୁରା ଭୋଜନ ଶେଷ କରିବାକୁ ଲାଗିଲେ, ସେତେବେଳେ ସେହି ଖୁଣ୍ଟିଟି ତା ଉପରେ ଥିବା ହୀରାର ହାରକୁ ସମ୍ପୂର୍ଣ୍ଣ ରୂପେ ଗିଳି ଦେଇଥିଲା। ଯେତେବେଳେ ତାଙ୍କ ସାଙ୍ଗର ପତ୍ନୀ ଦେଖନ୍ତି ଯେ ତାଙ୍କ ହୀରାର ହାର ଖୁଣ୍ଟିରୁ ହଜିଯାଇଛି, ସେତେବେଳେ ସେ ବିକ୍ରମାଦିତ୍ୟଙ୍କ ଉପରେ ଚୋରି କରିବାର ଅଭିଯୋଗ ଲଗାଇବା ଆରମ୍ଭ କରିଦେଲେ ଏବଂ କହିଲେ, ତୁମେ ମୋ ହାର ଚୋରି କରିଛ। ତୁମେ ଏବେ ଗରିବ ହୋଇଯାଇଛ, ତେଣୁ ତୁମ ମନରେ ଚୋରିର ଭାବନା ଆସିଯାଇଛି, ତେଣୁ ତୁମେ ମୋର ହାର ଚୋରି କରିଛ। କିନ୍ତୁ ସେହି ବନ୍ଧୁ କହିଲା ଯେ ମୋର ବନ୍ଧୁ କେବେ ଚୋରି କରିପାରିବେ ନାହିଁ, କାରଣ ମୁଁ ତାଙ୍କୁ ପିଲାଦିନରୁ ଜାଣିଛି। ସେ କେବେ ଚୋରି କରିବ ନାହିଁ। ସେହି ବନ୍ଧୁ ବହୁତ ବୁଝାଇବା ପରେ ମଧ୍ୟ ତାଙ୍କ ପତ୍ନୀ ରାଜି ହେଲେ ନାହିଁ ଏବଂ ରାଜା ବିକ୍ରମାଦିତ୍ୟ ନିଜ ବନ୍ଧୁ ଘରୁ ବାହାରି ଗଲେ। ସେ ସବୁ ସତ୍ତ୍ୱେ ରାଜା ବିକ୍ରମାଦିତ୍ୟ କିଛି ନ କହି ଶାନ୍ତ ଭାବରେ ବନ୍ଧୁ ଘରୁ ରାତିରେ ହିଁ ବାହାରି ଗଲେ। ସେ ସକାଳେ ଆଗକୁ ଯାତ୍ରା କରିବେ ବୋଲି ଭାବି ରାଜା ତାଙ୍କ ଘୋଡ଼ାକୁ ଠିଆ କରି ଖଣ୍ଡା ଧରି ଏକ ଗଛ ତଳେ ବସିଗଲେ। କିଛି ସମୟ ପରେ ସେ ଶୋଇପଡ଼ିଲେ ଏବଂ ସେହି ସ୍ଥାନକୁ ଦୁଇ ଜଣ ଚୋର ଚୋରି କରି ଆସୁଥିଲେ ଏବଂ ରାଜାଙ୍କ ସୈନିକମାନେ ପଛପଟୁ ସେମାନଙ୍କ ପଛରେ ଆସୁଥିଲେ, କାରଣ ସେହି ଚୋରମାନେ ରାଜାଙ୍କ ମହଲରେ ଚୋରି କରିଥିଲେ। ଏସବୁ ଦେଖି ଉଭୟ ଚୋର ଭୟଭୀତ ହୋଇଯାଇଥିଲେ। ଭାବିଲେ ଯେ ସୈନିକମାନେ ଏବେ ଆମର ନିକଟତର ହୋଇଯାଇଛନ୍ତି, ସେମାନେ ଆମକୁ ଧରି ନେବେ। ସେହି ଚୋରମାନେ ଚୋରି କରିଥିବା ଧନ ମହାରାଜା ବିକ୍ରମାଦିତ୍ୟଙ୍କ ପାଖରେ ଛାଡ଼ି ଦୌଡ଼ି ପଳାଇଲେ। ଯେତେବେଳେ ସେହି ସୈନିକମାନେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସନ୍ତି ଏବଂ ଦେଖନ୍ତି ଯେ ଏତେ ଗୁଡ଼ିଏ ଧନ ପଡ଼ି ରହିଛି, ସେତେବେଳେ ସେମାନେ ଭାବିଲେ ଯେ ବିକ୍ରମାଦିତ୍ୟ ହିଁ ଚୋର। ବିକ୍ରମାଦିତ୍ୟଙ୍କୁ ଗିରଫ କରି ନିଆଗଲା, ବନ୍ଦୀ କରାଗଲା ଏବଂ ରାଜାଙ୍କ ପାଖକୁ ନିଆଗଲା। ସେସବୁ ଦେଖି କ୍ରୋଧିତ ହୋଇ ରାଜା ବିକ୍ରମାଦିତ୍ୟଙ୍କ ହାତ ଗୋଡ଼ କାଟିଦେବାକୁ ଆଦେଶ ଦେଲେ। ଶୁଣିବା ପରେ ବି ବିକ୍ରମାଦିତ୍ୟ ତାଙ୍କ ସ୍ପଷ୍ଟୀକରଣରେ କିଛି କହିଲେ ନାହିଁ। ତାପରେ ରାଜା ଆଦେଶ ଦେଲେ ଯେ ଚୋରକୁ ନଗରରେ ଛକରେ ବସାଇ ଦିଆଯାଉ, ଯାହାଦ୍ୱାରା ଲୋକମାନେ ଦେଖିପାରିବେ ଏବଂ ଆମ ଶାସନରେ ଚୋରି କରିବେ ପରିମାଣ ଜାଣିପାରିବେ। ରାଜା ସୈନିକମାନଙ୍କ ବିକ୍ରମାଦିତ୍ୟଙ୍କୁ ନଗରର ଛକରେ ବସାଇ ଦେଲେ। ପ୍ରତ୍ୟେକ ନିଜ ସେହି ଛକ ନିକଟରୁ ଯାଇଥିବା ବ୍ୟକ୍ତିମାନେ
ବିକ୍ରମାଦିତ୍ୟଙ୍କୁ ଦେଖି ତାଙ୍କ ଉପରକୁ ପଥର ଫିଙ୍ଗୁଥିଲେ। କିନ୍ତୁ ଦିନେ ଗୋଟିଏ ଗଉଡ଼ ସେହି ପଥରୁ ଘିଅ ହାଣ୍ଡି ନେଇ ଯିବା ବେଳେ ବିକ୍ରମାଦିତ୍ୟ ଯେତେବେଳେ ସେହି ବ୍ୟକ୍ତିଙ୍କୁ ଦେଖନ୍ତି ସେ ବୁଝିପାରନ୍ତି ଯେ ଏହି ବ୍ୟକ୍ତି ଜଣକ ପ୍ରକୃତରେ ବହୁତ ଭଲ। ତେଣୁ ସେ ସେହି ବ୍ୟକ୍ତିଙ୍କୁ କହିଲେ, ପଥଚାରୀ, ଯଦି ତୁମ ପାଖରେ ପାଣି ଅଛି ତେବେ ମୋତେ ପିଇବାକୁ ଦିଅ, ମୋତେ ବହୁତ ଶୋଷ ଲାଗୁଛି। ସେହି ଗଉଡ଼ କିଛି ଚିନ୍ତା ନ କରି ତା ପାଖରୁ ପାଣି ବାହାର କରି ବିକ୍ରମାଦିତ୍ୟଙ୍କୁ ଦେଲେ ଏବଂ କହିଲେ, ତୁମେ ଚୋରି କାହିଁକି କଲ? ଯଦି ତୁମେ ଚୋରି କରି ନଥାନ୍ତ ତେବେ ତୁମକୁ ଦଣ୍ଡ ମିଳିନଥାନ୍ତା। ତୁମେ ଚୋରି କରିଛ, ତୁମେ ରାଜାର ଦୋଷୀ, ତଥାପି ମୁଁ ତୁମକୁ ପାଣି ଦେଉଛି। ଏବଂ ଏହା କହି ସେ ସେଠାରୁ ଚାଲିଗଲେ। ଯେତେବେଳେ ଗଉଡ଼ ଘିଅ ବିକ୍ରି କରିବାକୁ ଅନ୍ୟ ସହରକୁ ଯାଆନ୍ତି ସେ ଘିଅ ବିକ୍ରି କରନ୍ତି, କିନ୍ତୁ ସେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ଘିଅ ଶେଷ ହେଉନାହିଁ। ତେଣୁ ସେ ଭାବିବାକୁ ଲାଗିଲେ ଯେ କ'ଣ କଥା, ମୁଁ ଏତେ ଘିଅ ବିକ୍ରି କରୁଛି ତଥାପି ମୋ ହାଣ୍ଡିର ଘିଅ ସରୁନାହିଁ। ସାରା ଦିନ ଜୋର ଜାଗର କରିବା ପରେ ତାଙ୍କ ପାଖରେ ଭଲ ଟଙ୍କା ଆସିଗଲା ଏବଂ ସେ ତାଙ୍କ ଘରକୁ ଆସି ତାହା ପତ୍ନୀଙ୍କୁ କୁହନ୍ତି ଯେ ଆଜି ଏକ ଅଦ୍ଭୁତ ଘଟଣା ହେଲା। ମୁଁ ରାଜାଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି ଏବଂ ତାଙ୍କୁ ପାଣି ଦେଇଥିଲି। ତେଣୁ ଆଜି ମୋ ସହିତ ଏକ ଚମତ୍କାର ଘଟିଛି। ମୁଁ ଯାହା ବି ଘିଅ ବିକ୍ରି କରୁଥିଲି ତାହା ଯେତିକି ବିକ୍ରି କରୁଥିଲି ସେତିକି ବଢ଼ୁଥିଲା। ମୋ ହାଣ୍ଡିରୁ ଘିଅ ଶେଷ ହିଁ ହେଉନଥିଲା। ଲାଗୁଛି ଯେ ସେ ନିଶ୍ଚିତ ଭାବରେ ଏକ ଦିବ୍ୟ ଆତ୍ମା। ଗଉଡ଼ଙ୍କ ପତ୍ନୀ କହିଲେ ଯେ ସ୍ୱାମୀ, ଆମର ଗୋଟିଏ ବି ସନ୍ତାନ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସନ୍ତାନର ସୁଖରୁ ବଞ୍ଚିତ ରହିଛୁ। ଆପଣ ଏପରି କିଛି କରନ୍ତୁ ଯାହାଦ୍ୱାରା ସେହି ବ୍ୟକ୍ତି ଆମ ଘରକୁ ଆସିବେ। ତାଙ୍କୁ ଆମର ସନ୍ତାନ ଭାବରେ ବିବେଚନା କରିବା ଏବଂ ସେ ଆମର ସନ୍ତାନ ଭାବରେ ରହିବେ। ତାପରେ ଗଉଡ଼ କହିଲେ, ତୁମେ ଠିକ୍ କହିଛ, କିନ୍ତୁ ଏଥିପାଇଁ ଆମକୁ ରାଜାଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ତାପରେ ଗଉଡ଼ ତାଙ୍କ ପତ୍ନୀଙ୍କ କଥା ଶୁଣି ରାଜାଙ୍କ ପାଖକୁ ଯାଇ କହନ୍ତି, ମହାରାଜ, ମୁଁ ସେହି ଅପରାଧୀଙ୍କୁ ପୁତ୍ର ଭାବେ ଗ୍ରହଣ କରିବାକୁ ଚାହୁଁଛି ଯାହାର ହାତ ଗୋଡ଼ ଆପଣ କାଟି ତାକୁ ଛକରେ ବସାଇ ଦେଇଛନ୍ତି। ମୁଁ ତାଙ୍କୁ ମୋ ସହିତ ମୋ ଘରକୁ ନେବାକୁ ଚାହୁଁଛି। ତାପରେ ମହାରାଜ କହିଲେ, ଯାହା ହେଉ ନା କାହିଁକି ସେ ଆମ ପାଇଁ କୌଣସି କାମର ନାହିଁ, ତାର ହାତ ଗୋଡ଼ ନାହିଁ ଏବଂ ଆମ ନଗରରେ ସେ ବୋଝ ଅଛି। ତୁମେ ତାକୁ ନେଇପାରିବ, ମୋର କୌଣସି ଆପତ୍ତି ନାହିଁ। ଏହା ଶୁଣି ଗଉଡ଼ ସେଠାରୁ ଖୁସିରେ ବିଦାୟ ନେଲା ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ତାଙ୍କ ସେବକମାନଙ୍କ ସହାୟତାରେ ତାଙ୍କ ଘରକୁ ଆଣି ବଧାଇ ଦେଲେ, ପରିଷ୍କାର ପୋଷାକ ପିନ୍ଧାଇ ଖାଦ୍ୟ ଦେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ମୋର ପୁଅ ହେବ। ଆମର କୌଣସି ସନ୍ତାନ ନାହିଁ। ଆମେ ଅତି ବୃଦ୍ଧାବସ୍ଥାରେ ଆମେ ପିଲାର ସୁଖ ପାଇବୁ। ତେଣୁ ମୁଁ ତୁମକୁ ମୋ ପାଖକୁ ଆଣିଛି। ତୁମେ ମୋର ପୁଅ ହେବାକୁ ସ୍ୱୀକାର କରୁଛ କି? ରାଜା ବିକ୍ରମାଦିତ୍ୟ କହିଲେ, ହଁ, ମୁଁ ତୁମର ପୁଅ ବୋଲି ସ୍ୱୀକାର କରୁଛି। ରାଜା ବିକ୍ରମାଦିତ୍ୟ ତାଙ୍କ ପୁତ୍ର ଭାବରେ ସେହି ଗଉଡ଼ଙ୍କ ପାଖରେ ରହିବା ଆରମ୍ଭ କଲେ। ସେହି ନଗରରେ ରାଜାଙ୍କ ଗୋଟିଏ କନ୍ୟା ଥିଲା। ସେ ବହୁତ ଜ୍ଞାନୀ ଏବଂ ଅତ୍ୟନ୍ତ ଦୂରଦର୍ଶୀ ଥିଲେ। ଯେତେବେଳେ ସେ ଗୀତ ଗାଉଥିଲେ ନଗରର ଚାରିଆଡ଼େ ଦୀପ ଜଳି ଯାଉଥିଲା। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେ ଗୀତ ଗାଉଥିଲେ। ସେତେବେଳେ ସମଗ୍ର ନଗରର ଦୀପ ଜଳି ଉଠୁଥିଲା। ପୁଣି ସମସ୍ତଙ୍କ ଶୋଇବା ସମୟ ବେଳକୁ ରାଜକୁମାରୀ ଗୀତ ଗାଇ ପୁଣି ସେହି ଦୀପ ଗୁଡ଼ିକୁ ଲିଭାଇ ଦେଉଥିଲେ। କିନ୍ତୁ ଏସବୁ ଦେଖିବା ରାଜା ବିକ୍ରମାଦିତ୍ୟ ମଧ୍ୟ ଦୀପ ରାଗ ଗାଇ ପୁଣି ସେହି ଦୀପ ସବୁ ପ୍ରଜ୍ୱଳନ କରୁଥିଲେ। ଯେତେବେଳେ ରାଜକୁମାରୀ ଏହିସବୁ ଜିନିଷ ଦେଖିଲେ ସେତେବେଳେ ସେ ବୁଝିପାରିଲେ ଯେ କିଏ ଏହିପରି ଦୀପ ଜାଳି ପାରିବେ। ସେ ରାଜା ବିକ୍ରମାଦିତ୍ୟଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ରାଜକୁମାରୀ ଏହା ଭାବି ବହୁତ ଖୁସି ହୋଇଯାଇଥିଲେ ଯେ ରାଜା ବିକ୍ରମାଦିତ୍ୟ ଏହି ନଗରରେ ଅଛନ୍ତି। କିଛି ଦିନ ବିତିଗଲା ପରେ ରାଜା ନିଜ ଝିଅ ପାଇଁ ସ୍ୱୟଂବରର ଆୟୋଜନ କରାଇଲେ। ଅନ୍ୟ ରାଜ୍ୟର ରାଜାମାନେ ଦୂରଦୂରାନ୍ତରୁ ରାଜାଙ୍କ ନିକଟକୁ ସ୍ୱୟଂବର ପାଇଁ ଆସିଛନ୍ତି ଏବଂ ସେହି ସମୟରେ ରାଜା ଗଉଡ଼ଙ୍କ ଆଦେଶ ଦେଇଥିଲେ ଯେ ଆମକୁ 100 ହାଣ୍ଡି ଘିଅ ଦରକାର, ତୁମେ ଏହାର ବ୍ୟବସ୍ଥା କରିବ। ବର୍ତ୍ତମାନ ଗଉଡ଼ ଅତ୍ୟନ୍ତ ଧର୍ମ ସଙ୍କଟରେ
ପଡ଼ିଗଲେ ଯେ ରାଜାଙ୍କୁ କୁମାରୀଙ୍କର ସ୍ୱୟଂବରରେ ଘିଅ ଦୀପ ଜାଳିବା ପାଇଁ ପଡ଼ିବ। ଘିଅର ବ୍ୟଞ୍ଜନ ତିଆରି କରିବାକୁ ପଡ଼ିବ। 100 ହାଣ୍ଡି ଘିଅ ଦରକାର। ମୁଁ ଏତେ ଘିଅ କେଉଁଠୁ ଆଣିବି? ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ବାପା ଚିନ୍ତା କର ନାହିଁ, ସବୁ ମୋ ଉପରେ ଛାଡ଼ି ଦିଅ, ମୁଁ ଘିଅର ବ୍ୟବସ୍ଥା କରିଦେବି। ଗଉଡ଼ କହିଲେ, ପୁଅ ତୁମର ତ ହାତ ଗୋଡ଼ ନାହିଁ, ତୁମେ ଘିଅର ବ୍ୟବସ୍ଥା କେମିତି କରିବ? ତୁମେ କେଉଁଠୁ ଆଣିବ? ବିକ୍ରମାଦିତ୍ୟ କହିଲେ, ବାପା ମୁଁ କହିଲି ତୁମେ ଏହାକୁ ମୋ ଉପରେ ଛାଡ଼ିଦିଅ। ତୁମେ ନିଶ୍ଚିନ୍ତ ରୁହ। କାଲି ମୁଁ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବାକୁ ଚାହୁଁଛି। ଯେତେବେଳେ ଘିଅର ବ୍ୟବସ୍ଥା ହେବ ତାପରେ ଆସନ୍ତାକାଲି ତୁମେ ଯିବା ସମୟରେ ମୋତେ ସାଥିରେ ନେଇଯିବ। ରାଜା ବିକ୍ରମାଦିତ୍ୟ କହିଲେ, ବାବା ମହାରାଜାଙ୍କୁ 100ଟି ହାଣ୍ଡି ପଠାଇବାକୁ କୁହ। ଘିଅର ବ୍ୟବସ୍ଥା କରାଯିବ। ତାଙ୍କ ସେବକ ରାଜାଙ୍କ ମହଲରୁ 100 ହାଣ୍ଡି ଆଣି ବିକ୍ରମାଦିତ୍ୟଙ୍କୁ ଦେଲେ। ଯେତେବେଳେ ରାତି ହେଲା ସେତେବେଳେ ବିକ୍ରମାଦିତ୍ୟ ନିଜର ତପସ୍ୟା ଏବଂ ଶକ୍ତି ଦ୍ୱାରା ସେହି ହାଣ୍ଡି ଗୁଡ଼ିକୁ ଘିଅରେ ଭରିଦେଲେ। ସକାଳ ହେଲା ସେତେବେଳେ ଗଉଡ଼ ଏତେ ପରିମାଣର ଘିଅ ଦେଖି ବହୁତ ଖୁସି ହେଲେ। ତାପରେ ସେହି ଗଉଡ଼ ଜାଣିଗଲେ ଯେ ମୋ ପୁଅର ଦୈବିକ ଶକ୍ତି ଅଛି। ଏବେ ସେ ଖୁସିରେ ରାଜାଙ୍କୁ ଘିଅ ପଠାଇଲେ। ତାପରେ ସେମାନେ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବା ପାଇଁ ପ୍ରସ୍ତୁତ ଆରମ୍ଭ କଲେ ଏବଂ ତାଙ୍କ ପୁତ୍ରଙ୍କୁ ମଧ୍ୟ ପ୍ରସ୍ତୁତ କରାଇଲେ। ରାଜା ବିକ୍ରମାଦିତ୍ୟଙ୍କୁ ସ୍ନାନ କରାଇଲେ ଏବଂ ସ୍ୱଚ୍ଛ ଏବଂ ସୁନ୍ଦର ପୋଷାକ ପିନ୍ଧାଇଥିଲେ ଏବଂ ତାଙ୍କ ସେବକମାନଙ୍କ ସାହାଯ୍ୟରେ ବିକ୍ରମାଦିତ୍ୟଙ୍କୁ ତାଙ୍କ ସହିତ ନେଇଥିଲେ। ସେହି ରାଜା ଦରବାରରେ ଦୂରଦୂରାନ୍ତରୁ ରାଜକୁମାର ଓ ମହାରାଜାମାନେ ଆସି ସମସ୍ତେ ସିଂହାସନରେ ବସିଥିଲେ, କିନ୍ତୁ ରାଜା ବିକ୍ରମାଦିତ୍ୟ ଗୋଟିଏ କୋଣରେ ବସିଥିଲେ। ଯେତେବେଳେ ସ୍ୱୟଂବରର ସମୟ ଆସେ ସେତେବେଳେ ରାଜକୁମାରୀ ସେହି ସଭାରେ ହାତରେ ମାଳା ଧରି ରାଜା ବିକ୍ରମାଦିତ୍ୟଙ୍କୁ ଖୋଜିବା ଆରମ୍ଭ କଲେ ଏବଂ ଚିନ୍ତା କରିବା ଆରମ୍ଭ କଲେ। ଯଦି ମୁଁ ବିବାହ କରିବି, ମୁଁ ବିକ୍ରମାଦିତ୍ୟଙ୍କୁ ହିଁ ବିବାହ କରିବି। ମୁଁ ତାଙ୍କ ଗୀତ ଶୁଣିଥିଲି, ସେ ଏହି ନଗରରେ ଅଛନ୍ତି। ଯଦି ସେ ଏହି ନଗରରେ ଅଛନ୍ତି ତେବେ ସେ ନିଶ୍ଚୟ ସ୍ୱୟଂବରକୁ ଆସିଥିବେ। ଏହା ଭାବି ରାଜକୁମାରୀ ତାଙ୍କୁ ଖୋଜିବା ଆରମ୍ଭ କଲେ, କିନ୍ତୁ ସେ ରାଜା ବିକ୍ରମାଦିତ୍ୟଙ୍କୁ କେଉଁଠୁ ବି ଦେଖିପାରିଲେ ନାହିଁ। ତାପରେ ତାଙ୍କ ଆଖି କୋଣରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖକୁ ଗଲା। ସେହି ବ୍ୟକ୍ତିଙ୍କ ମୁହଁ ଓ ଶରୀରରୁ ଅଲଗା ପ୍ରକାର ଆଲୋକ ପ୍ରକାଶିତ ହେଉଥିଲା। ଏହା ଦେଖି ରାଜକୁମାରୀ ଜାଣିପାରିଲେ ଯେ ଯାହା ହେଉନା କାହିଁକି ସେ ହିଁ ରାଜା ବିକ୍ରମାଦିତ୍ୟ ହୋଇଥିବେ ଏବଂ କିଛି ଚିନ୍ତା ନ କରି ରାଜକୁମାରୀ ଜୟମାଳା ଧରି ଆଗକୁ ଯାଇ ବିକ୍ରମାଦିତ୍ୟଙ୍କ ବେକରେ ପିନ୍ଧାଇ ତାଙ୍କୁ ବର ଭାବରେ ଗ୍ରହଣ କଲେ। ସେହି ଦରବାରକୁ ଆସିଥିବା ସବୁ ରାଜା ଏହା ଦେଖି କ୍ରୋଧିତ ହୋଇ ମହାରାଜାଙ୍କୁ କହିଲେ, ମହାରାଜ ତୁମେ ଆମକୁ ଅପମାନିତ କରିଛ। ଯଦି ଆପଣ ଜାଣିଥିଲେ ଯେ ଆପଣଙ୍କ ଝିଅ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ଆପଣ ଆମକୁ ଏଠାକୁ ଡାକି କାହିଁକି ଅପମାନିତ କଲେ? ତାପରେ ରାଜା ଦୂରରୁ ଆସିଥିବା ସମସ୍ତ ରାଜା ଓ ରାଜକୁମାରଙ୍କୁ ଅନୁରୋଧ କଲେ ଏବଂ ହାତ ଯୋଡ଼ି କହିଲେ, ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଭୁଲ ହୋଇଯାଇଛି, କିନ୍ତୁ ଏବେ ଆଉ କ'ଣ କରାଯାଇ ପାରିବ? ନିୟମ ହେଉଛି ଝିଅ ଯାହା ବେକରେ ମାଳ ପିନ୍ଧାଇଛି ସେ ହିଁ ତାଙ୍କ ବର ହେବ। ମୁଁ ଏଥିପାଇଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ରାଜା ତାଙ୍କୁ ହାର ମାଳି ରାଜକୁମାରୀଙ୍କୁ ବିବାହ ବିକ୍ରମାଦିତ୍ୟଙ୍କ ସହ କରିବାକୁ ପଡ଼ିଲା ଏବଂ ଏହା ସହିତ ତାଙ୍କ ଶାଶୁଘରକୁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ରାଜା ବିକ୍ରମାଦିତ୍ୟ ତାଙ୍କ ନବକନ୍ୟା ସହିତ ସେହି ଗଉଡ଼ ଘରକୁ ଆସିଲେ। ଦିନେ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀଙ୍କୁ କହିଲେ, ପ୍ରିୟ, ମୁଁ ହରିଣ ମାଂସ ଖାଇବାକୁ ଚାହୁଁଛି। ତୁମେ ତୁମ ଭାଇମାନଙ୍କ ଠାରୁ ହରିଣ ମାଂସ ନେଇ ଆସ। କିନ୍ତୁ ରାଜକୁମାରୀ ତାଙ୍କ ଭାଇମାନଙ୍କ ଠାରୁ କିଛି ମାଗିବାକୁ ଯିବାକୁ ଇଚ୍ଛା କରୁନଥିଲେ, କିନ୍ତୁ ସେ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଲେ। ସେ ତାଙ୍କ ଭାଇ ଜଣଙ୍କୁ କହିଲେ ଯେ ମୁଁ ହରିଣ ମାଂସ ଖାଇବାକୁ ଚାହୁଁଛି, ତୁମେ ମୋ ପାଇଁ ହରିଣ ମାଂସ ଆଣିଦିଅ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ନାମ ନେଲେ ନାହିଁ, କାରଣ ସେ ଭାବିଲେ ତାଙ୍କ ସ୍ୱାମୀ ଅପମାନିତ ହେବେ। ତେଣୁ
ସେ ନିଜେ ନିଜ ପାଇଁ ମାଗିବା ପରି କହିଲେ ଯେ ମୁଁ ହରିଣ ମାଂସ ଖାଇବାକୁ ଇଚ୍ଛା କରୁଛି। ଏହା ଶୁଣି ରାଜକୁମାରୀଙ୍କ ଭାଉଜ ତାଙ୍କୁ ଉପହାସ କରିବା ଆରମ୍ଭ କରିଲେ ଏବଂ କହିଲେ ଯେ ଯଦି ଏପରି କଥା ତେବେ ତୁମେ ଜଣେ ଭିନ୍ନକ୍ଷମଙ୍କ ସହ କାହିଁକି ବିବାହ କଲ? ତୁମକୁ କୌଣସି ସବଳ ବ୍ୟକ୍ତିଙ୍କ ସହ ବିବାହ କରିବା ଉଚିତ ଥିଲା। ଏହା ଶୁଣିବା ପରେ ରାଜକୁମାରୀ ଫେରି ଆସି ତାଙ୍କ ସ୍ୱାମୀଙ୍କୁ କୁହନ୍ତି ସ୍ୱାମୀ ଘରକୁ ଯାଇଥିଲି କିନ୍ତୁ ମୋତେ ଏହିଭଳି ଅପମାନିତ କଥା ଶୁଣିବାକୁ ପଡ଼ିଲା। ତାପରେ ମହାରାଜ ବିକ୍ରମାଦିତ୍ୟ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମେ ତୁମ ଭାଉଜଙ୍କ ପାଖକୁ ପୁଣି ଥରେ ଯାଅ ଏବଂ ଯାଇ କୁହ ମୋ ସ୍ୱାମୀଙ୍କ ଘୋଡ଼ା ଓ ଖଣ୍ଡା ମୋତେ ଦେଇଦିଅ ଏବଂ ଏହି ରୁମାଲ ସେଥିରେ ନେଇ ଯାଇଥାଅ। ଏହି ରୁମାଲ ଦେଖାଇଲେ ଖଣ୍ଡା ଓ ଘୋଡ଼ା ତୁମ ସହିତ ଚାଲି ଆସିବେ। ଏବେ ରାଜକୁମାରୀ ସେହି ରୁମାଲ ଧରି ରାଜା ବିକ୍ରମାଦିତ୍ୟଙ୍କ କଥା ଅନୁଯାୟୀ ଭାଉଜଙ୍କ ପାଖକୁ ଯାଇ ଭାଉଜଙ୍କୁ କହନ୍ତି ଭାଉଜ ତୁମେ ମୋତେ ମୋ ସ୍ୱାମୀଙ୍କ ଖଣ୍ଡା ଓ ଘୋଡ଼ା ଦିଅ। ତାପରେ ରାଜକୁମାରୀଙ୍କ ଭାଉଜ ଭାବିଲେ ଯେ ଆମକୁ ସେହି ଖଣ୍ଡା ଓ ଘୋଡ଼ାର କ'ଣ ଆବଶ୍ୟକତା ଅଛି? ଠିକ୍ ଅଛି, ତୁମେ ସେସବୁ ନେଇଯାଅ। ଯେତେବେଳେ ରାଜକୁମାରୀଙ୍କୁ ସେହି ଘୋଡ଼ା ଓ ଖଣ୍ଡା ନିକଟକୁ ନିଆଗଲା ସେ ଦେଖିଲେ ଯେ ଖଣ୍ଡା ସାପ ପରି ରୂପ ନେଇ ତାଙ୍କ ଉପରେ ଡେଇଁ ପଡ଼ିଲା ଏବଂ ଘୋଡ଼ା ମଧ୍ୟ ଡେଇଁ ଚିତ୍କାର କରିବା ଆରମ୍ଭ କଲା। ରାଜକୁମାରୀ ସେମାନଙ୍କୁ ସେହି ରୁମାଲ ଦେଖାଇଲେ। ତା ଦେଖି ଖଣ୍ଡା ଓ ଘୋଡ଼ା ଶାନ୍ତ ହୋଇ ରାଜକୁମାରୀଙ୍କ ସହ ଚାଲିଗଲେ। ଘରକୁ ଆସିବା ପରେ ବିକ୍ରମାଦିତ୍ୟ କହିଲେ ଯେ ମୋତେ ଏହି ଘୋଡ଼ାରେ ବସାଇ ଦିଅ, ମୁଁ ନିଜେ ଶିକାର କରିବାକୁ ଯିବି। ତାପରେ ବିକ୍ରମାଦିତ୍ୟ କହିଲେ ବାପା ଅନ୍ୟ ଲୋକଙ୍କ ସହାୟତାରେ ମୋତେ ଘୋଡ଼ା ଉପରେ ଚଢ଼ାଇ ଦିଅ। ଗୌଡ଼କୁ ପୁଅର ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଲା ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ଉଠାଇ ସେହି ଘୋଡ଼ାରେ ବସାଇ ଦେଲେ। ଯେତେବେଳେ ସେ ଉପରକୁ ଚାହିଁଲେ ରାଜା ବିକ୍ରମାଦିତ୍ୟଙ୍କ ହାତ ଏବଂ ଗୋଡ଼ ପୁଣି ଆସିଯାଇଥିଲା ଏବଂ ସେ ପୁଣି ସୁସ୍ଥ ହୋଇଯାଇଥିଲେ। ଏହି ଚମତ୍କାର ଦେଖି ସେମାନଙ୍କ ଆଖିକୁ ବିଶ୍ୱାସ ହେଉନଥିଲା। ଯେତେବେଳେ ରାଜକୁମାରୀ ତାଙ୍କ ସ୍ୱାମୀଙ୍କୁ ପଚାରିବା ପାଇଁ ଆଗକୁ ବଢ଼ୁଥିଲେ କି ଏଇ କେଉଁ ପ୍ରକାର ଚମତ୍କାର, ଏହା ପୂର୍ବରୁ ରାଜା ବିକ୍ରମାଦିତ୍ୟ କହିଲେ ମୁଁ ପ୍ରଥମେ ଶିକାର କରିଆସେ ତାପରେ ମୁଁ ତୁମକୁ କହିବି ଯେ ଏହା କିପରି ଘଟିଲା। ରାଜା ବିକ୍ରମାଦିତ୍ୟ ଶିକାର କରିବାକୁ ଏକ ଜଙ୍ଗଲକୁ ଗଲେ। ସେ ସେଠାରେ ଅନେକ ଶିକାର କରି ସେ ସେହି ଶିକାରର କାନ ଏବଂ ଲାଞ୍ଜକୁ କାଟି ସେଠାରେ ଛାଡ଼ି ଫେରି ଆସିଲେ। ଆଉ ସେହିଦିନ ହିଁ ରାଜକୁମାରୀଙ୍କ ଭାଇ ମଧ୍ୟ ସେହି ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ଯେତେବେଳେ ସେମାନେ ଦେଖନ୍ତି ଯେ ସେଠାରେ ଶିକାର ହେଉଛି ଏବଂ ତାଜା ଶିକାର ଅଛି, ଏ ସବୁ ଦେଖି ସେମାନେ ବହୁତ ଖୁସି ହେଲେ। ଶିକାର ନକରି ହିଁ ସେମାନଙ୍କୁ ତାଜା ଶିକାର ମିଳିଯାଇଥିଲା। ଏହା ହିଁ ସେମାନେ ରାଜଭବନକୁ ନେଇ ଚାଲି ଆସିଥିଲେ। ରାଜା ବିକ୍ରମାଦିତ୍ୟ ଯେତେବେଳେ ଶିକାର କରି ନିଜ ଘରକୁ ଫେରିଲେ ତାଙ୍କ ପତ୍ନୀ ପଚାରିଲେ କେମିତି ତାଙ୍କ ହାତ ଗୋଡ଼ ପୁଣି ଥରେ କିପରି ଫେରିଆସିଲା। ସେ କହିଲେ ମୋର ଘୋଡ଼ା ଓ ଖଣ୍ଡା ହେଉଛି ମୋର ଧର୍ମ। ସେମାନଙ୍କ କାରଣରୁ ମୋର ହାତ ଗୋଡ଼ ପୁଣି ଫେରିଆସିଲା। ମୋର ନାମ ବିକ୍ରମାଦିତ୍ୟ, ମୁଁ ଜଣେ ରାଜା। ଏହା ଶୁଣି ଗୌଡ଼ ଜଣକ ରାଜା ବିକ୍ରମାଦିତ୍ୟଙ୍କ ଚରଣରେ ପଡ଼ି କହିଲେ ମୋତେ କ୍ଷମା କର, ମୁଁ ଯାହା ଭୁଲ କରିଛି ତାକୁ କ୍ଷମା କର। ରାଜା ବିକ୍ରମାଦିତ୍ୟ କହିଲେ ତୁମେ କୌଣସି ଭୁଲ କରିନାହିଁ, ତୁମେ ମୋର ପ୍ରିୟଜନଙ୍କ ଠାରୁ ମଧ୍ୟ ଅଧିକ ଭଲ ବ୍ୟବହାର କରିଛ, ମୋତେ ତୁମର ପୁଅ କରିଛ। ଏହା ପରେ ରାଜା ବିକ୍ରମାଦିତ୍ୟ ତାଙ୍କ ପତ୍ନୀଙ୍କୁ କହିଲେ ଯେ ତୁମେ ପୁଣି ଥରେ ତୁମ ଭାଉଜଙ୍କ ପାଖକୁ ଯାଇ କହିବ ଯେ ମୁଁ ଦେଖିବାକୁ ଚାହୁଁଛି ମୋ ଭାଇମାନେ କ'ଣ ଶିକାର କରି ଆଣିଛନ୍ତି ଏବଂ ଯେତେବେଳେ ତୁମ ଭାଉଜ ସେହି ଶିକାର ଦେଖାଇବେ ମୁଁ ଦେଇଥିବା ବ୍ୟାଗରେ ଥିବା ଜିନିଷକୁ ଓଲଟାଇ ଦେବେ। ରାଜକୁମାରୀ ତାଙ୍କ ଭାଉଜଙ୍କ ପାଖକୁ ଯାଇ କୁହନ୍ତି ଭାଉଜ ଆଜି ଭାଇ ଯାହା ଶିକାର କରିଛି ମୁଁ ତାକୁ ଦେଖିବାକୁ ଚାହୁଁଛି। ଭାଉଜ କହିଲେ ଏଥିରେ ବଡ଼ କଥା କ'ଣ ଯେ ତୁମ ସ୍ୱାମୀ ଶିକାର କରିପାରିବ। ବଡ଼ କଥା କ'ଣ ଯେ ତୁମ ସ୍ୱାମୀ ଶିକାର କରିପାରିବେ ନାହିଁ। ତୁମେ ମୋ ସ୍ୱାମୀଙ୍କ ଶିକାରକୁ ଦେଖି ନିଅ। ସେହି ରାଜକୁମାରୀଙ୍କ ଭାଉଜ ରାଜକୁମାରୀଙ୍କୁ ସେହି ସବୁ ଶିକାର ଦେଖାଇଲେ କିନ୍ତୁ ଯେତେବେଳେ ରାଜକୁମାରୀ ଏହାର ଲାଞ୍ଜ ଓ କାନ କାହିଁ ବୋଲି ପଚାରିଲେ ଭାଉଜ କହିଲେ ଯେ ମୁଁ ଜାଣି ନାହିଁ କେଉଁଠି ଅଛି। ତାହା ଶୁଣିବା ମାତ୍ରେ ରାଜକୁମାରୀ ତାଙ୍କ ସହ ଆଣିଥିବା ବ୍ୟାଗକୁ ଓଲଟାଇ ଦେଲେ। ସେହି ବ୍ୟାଗରୁ କାନ ଓ ଲାଞ୍ଜ ଖସି ପଡ଼ିଲା। ତାପରେ ଭାଉଜ ପଚାରିଲେ ଏହା କେଉଁଠୁ ଆସିଲା। ତାପରେ ରାଜକୁମାରୀ କହିଲେ ଯେ ଏହି
ଶିକାର ମୋ ସ୍ୱାମୀ କରିଛନ୍ତି। ତାପରେ ରାଜକୁମାରୀ ସବୁ କଥା ବର୍ଣ୍ଣନା କରି ଚାଲିଲେ। ମୋ ସ୍ୱାମୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ସେଠାରେ ଅଛନ୍ତି ବୋଲି ଶୁଣିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମାଚାର ରାଜାଙ୍କ ପାଖକୁ ମଧ୍ୟ ଯାଇଥିଲା। ରାଜା ଦୌଡ଼ି ଆସି ତାଙ୍କ ପୁତ୍ର ପାଖକୁ ଆସି କୁହନ୍ତି, ପୁତ୍ରୀ, ମୋତେ କ୍ଷମା କର, ମୁଁ ଭୁଲ କରିଥିଲି। ଆମେ ଆମ ଜ୍ୱାଇଁଙ୍କୁ ରାଜପ୍ରସାଦକୁ ଡାକିବାକୁ ଚାହୁଁଛୁ। ରାଜା ବିକ୍ରମାଦିତ୍ୟ ରାଜାଙ୍କ ନିକଟକୁ ଗଲେ। ରାଜା ତାଙ୍କୁ ପ୍ରଣାମ କରି କହିଲେ, ମହାରାଜ, ମୁଁ ଭୁଲ କରିଥିଲି। ତୁମେ ଏପରି ଜଣେ ଧାର୍ମିକ ବ୍ୟକ୍ତି ଏବଂ ମୁଁ ତୁମର ହାତ ଗୋଡ଼ କାଟି ଦେଇଥିଲି। ଦୟାକରି ମୋତେ କ୍ଷମା କରନ୍ତୁ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ଆପଣଙ୍କର କିଛି ଦୋଷ ନାହିଁ। ଯାହା ଘଟିଛି ତାହା ମହାଲକ୍ଷ୍ମୀଙ୍କ କରୁଣାରୁ ଘଟିଛି। ତାଙ୍କ ରୋଷ ଯୋଗୁଁ ଆପଣ ମୋତେ ଠିକ୍ ଭୁଲ କିଛି ବି ଜାଣିପାରିଲେ ନାହିଁ, ସେଥିପାଇଁ ଏସବୁ ଘଟିଛି। ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ରାଜା ବିକ୍ରମାଦିତ୍ୟଙ୍କ ବହୁତ ସେବା ସଂସ୍କାର କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ତାଙ୍କ ସହିତ କିଛି ଦିନ ପାଇଁ ମହଲରେ ରଖିଥିଲେ। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ମୋ ରାଜ୍ୟକୁ ଯିବାକୁ ଚାହୁଁଛି। ତାପରେ ରାଜା ବିକ୍ରମାଦିତ୍ୟ ବହୁତ ପ୍ରକାରର ଉପହାର ନେଇ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁଙ୍କ ସହିତ ପଠାଇ ଦେଲେ। ବାଟରେ ରାଜା ବିକ୍ରମାଦିତ୍ୟ ତାଙ୍କ ବନ୍ଧୁଙ୍କ ଘରକୁ ଗଲେ। ବିକ୍ରମାଦିତ୍ୟଙ୍କ ସାଙ୍ଗ ଏହା ଦେଖି ବହୁତ ଖୁସି ହେଲେ ଏବଂ ବିକ୍ରମାଦିତ୍ୟଙ୍କୁ ବନ୍ଧୁ ତାଙ୍କୁ ଖାଇବାକୁ ଅନୁରୋଧ କଲେ। ଯେତେବେଳେ ସେ ଖାଇବା ଆରମ୍ଭ କରିଲେ, ଧୀରେ ଧୀରେ ସେହି ଖୁଣ୍ଟି ଉପରେ ସେହି ହୀରାର ହାରଟି ପୁଣି ଥରେ ଫେରି ଆସିଥିଲା। ଏହା ଦେଖି ସାଙ୍ଗର ପତ୍ନୀ ହାତ ଯୋଡ଼ି କହିଲେ, ଆମକୁ କ୍ଷମା କର, ଆମେ ଭାବୁଥିଲୁ ତୁମେ ହାର ଚୋରି କରିଛ, କିନ୍ତୁ ଏହି ହୀରାର ହାରଟି ତ ଏହି ଖୁଣ୍ଟି ଉପରେ ହିଁ ଥିଲା। ମୋତେ କ୍ଷମା କର, ମୁଁ ତୁମକୁ ଚୋର କହି ଘରୁ ବାହାର କରିଦେଲି। ତାପରେ ବିକ୍ରମାଦିତ୍ୟ କହିଲେ, ଏହା ତୁମର ଦୋଷ ନାହିଁ କହି ରାଜା ବିକ୍ରମାଦିତ୍ୟ ସେଠାରୁ ଚାଲିଯାଆନ୍ତି। ଯେତେବେଳେ ସେ ଆଗକୁ ବଢ଼ନ୍ତି, ତାଙ୍କ ଭଉଣୀର ଘର ରାସ୍ତାରେ ପଡ଼େ। ରାଜା ବିକ୍ରମାଦିତ୍ୟ ଦୂରରୁ ଆସୁଥିବା ଦେଖି ସୈନିକମାନେ ତାଙ୍କ ଭଉଣୀଙ୍କୁ ଯାଇ ବାର୍ତ୍ତା ଦେଲେ ଯେ ଆପଣଙ୍କ ଭାଇ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି। ତାପରେ ତାଙ୍କ ଭଉଣୀ କହନ୍ତି, ମୋ ଭାଇ କେଉଁ ଅବସ୍ଥାରେ ଆସୁଛନ୍ତି? ତାପରେ ସୈନିକମାନେ କହନ୍ତି ଯେ ଆପଣଙ୍କ ଭାଇ ତାଙ୍କ ପତ୍ନୀଙ୍କୁ ଏକ ସଜ୍ଜିତ ଘୋଡ଼ାରେ ନେଇ ଆସୁଛନ୍ତି। ତାପରେ ରାଣୀ କହିଲେ, ମୋ ଭାଇଙ୍କୁ ସ୍ୱାଗତ କରାଯାଉ, ତାଙ୍କୁ ମହଲରେ ରହିବାର ବ୍ୟବସ୍ଥା କରାଯାଉ। ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ହାତ ଧରି ସେହି ସ୍ଥାନରୁ ନେଇଯାଆନ୍ତି ଯେଉଁଠାରେ ଘୋଡ଼ା ବନ୍ଧାଯାଏ ଏବଂ ପୃଥିବୀ ମାତାଙ୍କୁ କହିଲେ, ମା, ମୁଁ ତୁମଠାରୁ ଆଶୀର୍ବାଦ ନେବାକୁ ଚାହୁଁଛି, ଦୟାକରି ମୋତେ ମୋର ଜିନିଷ ଫେରାଇ ଦିଅ। ଏହା କହିବା ମାତ୍ରେ ପୃଥିବୀ ଭିତରୁ ସେହି ରୁଟି ବାହାରିଲା। ରାଜା ବିକ୍ରମାଦିତ୍ୟ ସେହି ରୁଟିକୁ ଉଠାଇ କହିଲେ, ଭଉଣୀ, ତୁମେ ଶେଷ ସମୟରେ ମୋତେ ଏହି ରୁଟି ଖାଇବାକୁ ଦେଇଥିଲ। ତାପରେ ତାଙ୍କ ଭଉଣୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଭାଇ, ମୁଁ ଭୁଲ କରିଥିଲି। ମୁଁ ତୁମ ସହିତ ଯେଉଁଭଳି ବ୍ୟବହାର କରିଥିଲି ସେଥିପାଇଁ ମୋତେ କ୍ଷମା କର। ତାପରେ ରାଜା ବିକ୍ରମାଦିତ୍ୟ କହିଲେ, ନା, ମୁଁ ତୁମ ଉପରେ କ୍ରୋଧିତ ନୁହେଁ, କିନ୍ତୁ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ତୁମେ ତୁମର ପ୍ରିୟଜନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ। ଯେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ପ୍ରିୟଜନଙ୍କ ସହିତ କିପରି ଆଚରଣ କରିବା ଉଚିତ। କିନ୍ତୁ ଏହା ବଦଳରେ ମୁଁ ତୁମ ଉପରେ ରାଗି ନାହିଁ, କେବଳ ତୁମେ ଶିଖିବା ଉଚିତ ଯେ ଆମେ ଆମର ପ୍ରିୟଜନଙ୍କ ସହିତ କିପରି ଆଚରଣ କରିବା ଉଚିତ। ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ଏସବୁ ଶୁଣି ବହୁତ ଲଜ୍ଜିତ ହୁଅନ୍ତି। ରାଜା ବିକ୍ରମାଦିତ୍ୟ ଯେତେବେଳେ ତାଙ୍କ ରାଜ୍ୟକୁ ଆସନ୍ତି, ମାତା ଲକ୍ଷ୍ମୀ ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟର ମୁଖ୍ୟ ଦ୍ୱାରରେ ଅପେକ୍ଷା କରିଥିଲେ। ମାତା ଲକ୍ଷ୍ମୀ କହିଲେ ଯେ ବିକ୍ରମାଦିତ୍ୟ, ମୁଁ ତୁମକୁ ବହୁତ ପରୀକ୍ଷା କରିଛି, ତୁମକୁ ବହୁତ ନିର୍ଯାତନା ଦେଇଛି, କିନ୍ତୁ ତଥାପି ତୁମେ ମୋର ପରୀକ୍ଷାରେ ସଫଳ ହୋଇଛ। ମୁଁ ବିଶ୍ୱାସ କରେ ଯେ ଧର୍ମ ସବୁଠାରୁ ବଡ଼, ମୋ ଠାରୁ ମଧ୍ୟ ଧର୍ମ ବଡ଼। ଯଦି ଧର୍ମ ଅଛି ତେବେ ଲକ୍ଷ୍ମୀ ଅଛନ୍ତି। ଯେଉଁଠାରେ ଧର୍ମ ରହିବ ଲକ୍ଷ୍ମୀ ମଧ୍ୟ ରହିବ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ପୃଥିବୀ ରହିବା ପର୍ଯ୍ୟନ୍ତ ତୁମର ଯଶ କେହି ଭୁଲିବେ ନାହିଁ। ସେଠାରୁ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ବିକ୍ରମାଦିତ୍ୟଙ୍କ ତାଙ୍କ ରାଜ୍ୟ ମହଲ ଓ ରାଜପାଟ ପୁଣି ଥରେ ଫେରି ପାଇଥିଲେ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି
चैनल रे नुआ अछंती किंतु निश्चय सब्सक्राइब करंतु। वीडियोटी केपरि लागिला कमेंट बॉक्स रे आपणकर मतामत निश्चय लिखंतु। जय श्री जगन्नाथ।